ମାନେ ମୋତେ ସେ ପରାମର୍ଶ ଦେଇଛନ୍ତି, ଯେତେବେଳେ 2-3 ଦିନ ତଳେ କୋଭିଡକୁ ନେଇକି ଗୋଟିଏ ସତର୍କତା ପ୍ରକାଶ ପାଇଥିଲା, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ତମାମ କେନ୍ଦ୍ରର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଯେତେବେଳେ ସମୀକ୍ଷା କରୁଥିଲେ ସେ ସମୟରେ ସେମାନେ ପରାମର୍ଶ ଦେଇଥିଲେ ଯେ ଯୋଉ ମାସ୍ ଗ୍ୟାଦରିଂ ଜାଗାରେ ହଉଛି ସେ ଜାଗା ଉପରେ ଟିକେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକ ରହିଛି, କାରଣ ଏଇ ମାସ୍ ଗ୍ୟାଦରିଂରୁ ହିଁ ଅଧିକ ସମ୍ଭାବନା ରହିଛି ଯେ କୋଭିଡ ଆଉଥରେ ପ୍ରତ୍ୟାବର୍ତ୍ତନ କରିପାରେ ବା ଏଇ ଯୋଉ ଚୀନର ଯୋଉ ସଭେରିଏଣ୍ଟ ବିଦେଶୀମାନଙ୍କ ଦ୍ୱାରା ଆସିପାରେ ଆମ ଦେଶକୁ ଆମ ରାଜ୍ୟକୁ, ତ ତାକୁ ନେଇକି କିଛି ନା କିଛି ଚିନ୍ତା ପ୍ରକଟ କରାଯାଇଥିଲା। ଏବଂ ଯାହା ଭାରତ ସରକାର ନିର୍ଦ୍ଦେଶ ରହିଛି ଯେ ଯେଉଁଠି ମାସ୍କ ଗ୍ୟାଦରିଂ ହେଉଛି ସେଠି ଲୋକମାନେ କିଭଳି ମାସ୍କ ପିନ୍ଧିବେ, ସାନିଟାଇଜେସନ ବ୍ୟବସ୍ଥା କରାଯିବ ତା ଉପରେ ଗୁରୁତ୍ୱ କୁହାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସେ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିକର କୁହାଯାଉଛି ଯେ ବର୍ତ୍ତମାନ ସମୟରେ କୌଣସି ଫାଇନ୍ ବ୍ୟବସ୍ଥା ନାହିଁ, ଯେହେତୁ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି ଏବଂ କୋଭିଡର ସେଭଳି ସ୍ଥିତି ବର୍ତ୍ତମାନ ପରିପ୍ରେକ୍ଷୀ ନାହିଁ, ଚିନ୍ତାଜନକ ସ୍ଥିତି ନାହିଁ, ତ ଫାଇନ୍ ବ୍ୟବସ୍ଥାକୁ ଉଠାଯାଇଛି। ଲୋକମାନେ ନିଜ ସୁରକ୍ଷା ପାଇଁ ନିଜେ ମାସ୍କ ପିନ୍ଧନ୍ତୁ, ନିଜେ ନିୟମ ପାଳନ କରନ୍ତୁ, ଏକଥା ସରକାର ବାରମ୍ବାର ଅପିଲ କରୁଛନ୍ତି। ସରକାର ପକ୍ଷରୁ କୌଣସି ସେଭଳି ଦଣ୍ଡବିଧାନ ନାହିଁ, ଆପଣ ଯଦି ଭାବୁଛନ୍ତି ଦଣ୍ଡବିଧାନ ପ୍ରାବଧାନ କରାଯିବ ତାହେଲେ ଆପଣ ସେଥିରେ ଅଧିକ କ୍ଷତି ହେବ ଆପଣଙ୍କର, ତ ଆପଣ ନିଜ ସୁରକ୍ଷା ପାଇଁ ନିଜେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଏକଥା ସରକାର ପକ୍ଷରୁ ଅପିଲ କରାଯାଉଛି ଲୋକମାନଙ୍କୁ। ତେବେ ଦିବ୍ୟ ଗୋଟେ ପ୍ରକାର ଦେଖିବାକୁ ଗଲେ ଲୋକେ ମାସ୍କକୁ ଭୁଲି ସାରିଲେଣି, ଗୁଡ଼େ ଅଧିକ ସମୟ ଧରି ମାସ୍କ ପିନ୍ଧୁନାହାନ୍ତି, କରୋନାକୁ ଗୋଟେ ପ୍ରକାର ଲୋକେ ଭୁଲି ସାରିଲେଣି। ତେବେ ଏହି ସମୟରେ ଯେତେବେଳେ କୁହାହେଉଛି ବିନା କଟକଣାରେ ବିନା ଫାଇନ୍ରେ ଲୋକମାନେ କ'ଣ ଏତେ ଜଲ୍ଦି ସତର୍କ ହୋଇଯିବେ? ଦେଖନ୍ତୁ, ଲୋକେ ତ ପ୍ରଥମ ଲହରରେ ଦେଖିଛନ୍ତି ସ୍ଥିତି, ଦେଖିଛନ୍ତି ଦ୍ୱିତୀୟ ଲହରରେ ଯୋଉ ଭୟାବହ ସ୍ଥିତି ସେଟା ମଧ୍ୟ ଲୋକେ ଦେଖିଛନ୍ତି। ଅକ୍ସିଜେନର କିଭଳି ଗୋଟେ ହାହାକାର ସ୍ଥିତି ଥିଲା ଏବଂ ଭାରତ ସରକାର କିଭଳି ତାର ମୁକାବିଲା କରିଥିଲେ, ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଲୋକ ଜାଣିଛନ୍ତି ଏବଂ ଓଡ଼ିଶାରେ କ'ଣ ସ୍ଥିତି ହୋଇଥିଲା ସେ କଥା ମଧ୍ୟ ଲୋକେ ଜାଣିଛନ୍ତି ଏବଂ ତୃତୀୟ ଲହର କଥା ମଧ୍ୟ ଜାଣିଛନ୍ତି। ତିନୋଟି ଲହର ଲୋକେ ଆଖ୍ୟାତ ଦେଖିଛନ୍ତି ଏବଂ 2-3 ବର୍ଷ ପାଖାପାଖି କୋଭିଡର ହନ୍ତସନ୍ତ ହୋଇଛନ୍ତି। ତ ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଯେତେବେଳେ ଗୋଟିଏ ଭଲ ସିଚୁଏସନ୍ ଆସିଥିଲା, କୌଣସି ସଂକ୍ରମିତ ସଂଖ୍ୟା ସେତେ ନଥିଲା, ଲୋକେ ଟିକେ ଖାମଖିଆଲ ହୋଇଯାଇଛନ୍ତି, କିନ୍ତୁ ଆମେ ଆଶା କରିବା ଏବଂ ଯାହା ସରକାର ଅପିଲ କରୁଛନ୍ତି ମଧ୍ୟ ଯେ ସମସ୍ତେ ଅନ୍ତତଃ ଯାଉଛନ୍ତି, କାହାକୁ ଘରେ ପିନ୍ଧିବା ପାଇଁ ବାଧ୍ୟ କରାଯାଉନି ବା କାହାକୁ ଘରେ ପିଲାମାନଙ୍କ ଗହଣରେ କାଳେ ଆପଣ ବାହାରୁ ଆସିଲା ପରେ ସଂକ୍ରମିତ ହେବା ଚାନ୍ସ ରହିଛି, ତ ସେଥିପାଇଁ ଆପଣ ଘରେ ବି ପିନ୍ଧନ୍ତୁ ଏକଥା ମଧ୍ୟ କୁହାଯାଉନି। କେବଳ କୁହାଯାଉଛି ଆପଣ ଯେତେବେଳେ ଗହଳିକି ଯାଉଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନରେ ଆପଣ ରହୁଛନ୍ତି, ସେହି ସ୍ଥାନରେ ଆପଣ ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଅନ୍ୟ ଯୋଉ ରହିଛନ୍ତି ସଂକ୍ରମିତ ଯଦି କିଏ ରହିଛନ୍ତି ତାଙ୍କ ସବୁ ଦୂରେଇ ରହିପାରିବେ। ଏକଥା କହୁଛି, କେବଳ ଗୋଟିଏ ଛୋଟ ଅପିଲ କରାହଉଛି, କୌଣସି ଫାଇନ୍ ବ୍ୟବସ୍ଥା କରାଯାଉନି ବା ଦଣ୍ଡବିଧାନ ବ୍ୟବସ୍ଥା କରାଯାଉନି। ଲୋକମାନେ ଯଦି ତାକୁ ମାନିବେ ତାହେଲେ ଆମର ଆଉ 40 ଦିନ ଯାହା ଭାରତ ସରକାରଙ୍କର ବିଭିନ୍ନ ବିଶ୍ୱମାନ ପରାମର୍ଶ ରହିଛି ଯେ ଭାରତ ପାଇଁ ଆଗାମୀ 40 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 40 ଦିନ ଯଦି ଆମେ ସତର୍କ ରହିବା ତାହେଲେ ଆମେ ଯୋଉ କୋଭିଡର ଭୟାବହତା ଆସୁଛି ଭାରତ ଆଡକୁ ତାକୁ ଦୂରେଇ ଦେଇପାରିବା।